हाय फ्रेंड्स नमस्कार मैं विश्वजीत स्वागत करछि मोर को न्यू ब्लॉग को सो आज हम गाँव न्यू इयर फीस्ट चलती चलतु मजे आपको बुले देखा। Odia style. गाने सुने अनसुने से जुड़े रहने के लिए सब्सक्राइब कीजिए और YouTube ऐप के बेल आइकन को क्लिक कीजिए।
डिजिटल ऑडियो प्लेयर। अबे नहीं कोड नहीं कोड नहीं कोड बुढ़ा रे ए नंदे ब्लॉक कोलाई ब्लॉक बोले ब्लॉक करो କହିବ କଣ ପ୍ରଥମ ଥର ଲାଜ ମାରୁଛି କହୁଛି କରୁଛୁ ତମେ ତ ପାଣିରେ ପିଉଛ ପାଣିଟା ତ ଷ୍ଟାଇଲ ରେ ପିଉଛ ତାପରେ କେତେ ହବ ଆଗେ ମୁଁ ଖାଉଛି ପାପଡ଼ ଯାଉନା କଡେଇ ଫଡେଇ ମାଛ ନା ଚିକେନ ଟା ଲୁଚି ଯାଇଥିଲା କଣ ଚିଲି କୋବି ଟା ଲୁଚି ଯାଇଛି କଣ ଏ ଚିକେନ ଖୋଜି ପାଉନି ସାଙ୍ଗ ଆମ ଜଜୁରୀ ଦେଇଥିଲେ ଓ ସେଠି କଣ ଏଇ ତରକାରୀ ନାଇଁ ଯେ ଖାଇଲା ବେଳେ ଆସି ନାଇଁ ନାଇଁ ଖାଇଲା ବେଳେ ଆସି ନେଇଥିଲେ ହେଇଥାନ୍ତା ନା କିଏ ଦିଆ ହେଇଛି ନାଇଁ ଖାଇଲା ବେଳେ ଆସି ନେଇଥିଲେ ହେଇଥାନ୍ତା ଆମେ ଜେଜ ଭାଇ କିଏ କହିଲେ କିଏ ଆସିଥିଲେ ନାଇଁ ବଡ ଆସି 10 ଥର ଯାଇଛି ଆସି